ଏମିତି ଏକ ଘଟଣା ଉପରେ ଆଲୋଚନା କରିବା ଯାହା ବାସ୍ତବରେ ହୃଦୟ ବିଦାରକ। ଏହା କେବଳ ଗୋଟିଏ କାହାଣୀ ନୁହେଁ, ବରଂ ଆମ ପ୍ରଶାସନିକ ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଉଥିବା ଏକ କଠୋର ସତ୍ୟ। ଆସନ୍ତୁ ଜାଣିବା ପ୍ରକୃତରେ କ'ଣ ଘଟିଥିଲା। ଟିକେ ଭାବିଲେ, ଜଣେ ଭାଇ ନିଜ ହାତରେ ନିଜ ଭଉଣୀର କବର କାହିଁକି ବା ଖୋଳିବ? ଶୁଣିବାକୁ ଏହା ଖୁବ୍ ଆଶ୍ଚର୍ଯ୍ୟଜନକ ଲାଗୁଛି ନା? କିନ୍ତୁ ଏହା ପଛରେ ଥିବା କାରଣ ଏତେ ଅସହାୟତାରେ ଭରା ଯେ ତାହା କଳ୍ପନା କରିବା ମଧ୍ୟ କଷ୍ଟକର। ନିଜର ଏକ ସାଧାରଣ ହକ୍ ପାଇବାକୁ ଜଣେ ମଣିଷ କେତେ ଦୂର ଯାଇପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼େ। ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହି ଘଟଣାର ମୁଖ୍ୟ ବ୍ୟକ୍ତି ହେଉଛନ୍ତି ଓଡ଼ିଶାର କେଉଁଝର ଜିଲ୍ଲାର ଜିତୁ ମୁଣ୍ଡା। ସେ ଜଣେ ଅତ୍ୟନ୍ତ ଗରିବ ଏବଂ ବୟସ୍କ ଆଦିବାସୀ ଲୋକ। କିଛି ମାସ ପୂର୍ବରୁ ହିଁ ତାଙ୍କ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ମୂଳ କାରଣ ବୁଝିବା ପୂର୍ବରୁ ଆମକୁ ତାଙ୍କର ଏହି ନିରୀହ ପୃଷ୍ଠଭୂମିକୁ ବୁଝିବାକୁ ହେବ। ଦୈନନ୍ଦିନ ଖାଦ୍ୟ ଯୋଗାଡ଼ କରିବା ଯାହାପାଇଁ ବଡ଼ ସଂଘର୍ଷ, ତାଙ୍କ ଭଳି ଲୋକଙ୍କ ପାଇଁ ସରକାରୀ ଅଫିସ୍ କିମ୍ବା ବ୍ୟାଙ୍କର କାଗଜପତ୍ର କାମ ଯେ କେତେ ବଡ଼ ଆହ୍ୱାନ, ତାହା ଆମେ ସହଜରେ ଅନୁମାନ କରିପାରିବା। ବ୍ୟାଙ୍କର କଠୋର ନିୟମ କଥା ଥିଲା ମାତ୍ର 19,000 ଟଙ୍କାର। ହୁଏତ ଅନେକଙ୍କ ପାଇଁ ଏହା ଏକ ବହୁତ ଛୋଟ ରକମ ହୋଇପାରେ, ହେଲେ ଜିତୁ ମୁଣ୍ଡାଙ୍କ ପରି ଜଣେ ଗରିବ ବ୍ୟକ୍ତି ପାଇଁ ଏହା କୌଣସି ବିରାଟ ସମ୍ପତ୍ତିଠାରୁ କମ୍ ନଥିଲା। ତାଙ୍କ ସ୍ୱର୍ଗତ ଭଉଣୀଙ୍କ ବ୍ୟାଙ୍କ ଖାତାରେ ଠିକ୍ ଏତିକି ହିଁ ଟଙ୍କା ଥିଲା, ଆଉ ଜିତୁ ନିଜ ହକ୍ର ସେହି ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥାନ୍ତି। ସମ୍ପୂର୍ଣ୍ଣ ସମସ୍ୟାର ସୂତ୍ରପାତ କେବଳ ଏହି ଟଙ୍କା ପାଇଁ ହିଁ ହୋଇଥିଲା। ଏହି ସ୍ଥିତିଟି ବାସ୍ତବରେ ଦୁଇଟି ଭିନ୍ନ ଦୁନିଆକୁ ଦର୍ଶାଉଛି। ଗୋଟିଏ ପଟେ ରହିଛି ବ୍ୟାଙ୍କର କଠୋର ଦାବି। ସେମାନଙ୍କ ଦରକାର ମୃତ୍ୟୁ ପ୍ରମାଣପତ୍ର ଏବଂ ଆଇନସମ୍ମତ ଉତ୍ତରାଧିକାରୀ ପ୍ରମାଣପତ୍ର। ଅନ୍ୟପଟେ ରହିଛି ଜିତୁଙ୍କ କଠୋର ବାସ୍ତବତା। ସେ ଜଣେ ବୟସ୍କ ବ୍ୟକ୍ତି, ଅଶିକ୍ଷିତ ଏବଂ ଏହି ଜଟିଳ କାଗଜପତ୍ର କେମିତି ସଂଗ୍ରହ କରାଯାଏ ସେ ବିଷୟରେ ତାଙ୍କର ଟିକିଏ ବି ଧାରଣା ନଥିଲା। ଏମିତି ଏକ ଥଣ୍ଡା ଏବଂ ଯାନ୍ତ୍ରିକ ପ୍ରଶାସନିକ ନିୟମ ଆଗରେ ଜଣେ ଶୋକସନ୍ତପ୍ତ ଭାଇର ଅସହାୟତା ସମ୍ପୂର୍ଣ୍ଣ ହାରିଯାଉଥିଲା। ସବୁଠାରୁ ଦୁଃଖର କଥା ହେଉଛି, ଜିତୁ ଥରେ କି ଦୁଇଥର ନୁହେଁ, ବାରମ୍ବାର ବ୍ୟାଙ୍କକୁ ଦୌଡ଼ିଥିଲେ, କିନ୍ତୁ ତାଙ୍କୁ ଟିକିଏ ବି ସହାୟତା ମିଳିନଥିଲା। ବ୍ୟାଙ୍କ ଅଧିକାରୀମାନେ କାଗଜପତ୍ର ନଥିବା ଦର୍ଶାଇ କେବଳ ଟଙ୍କା ଦେବାକୁ ରୋକଠୋକ ମନା କରିଦେଇଥିଲେ। କେହି ଜଣେ ବି ତାଙ୍କୁ ବୁଝାଇ ନଥିଲେ ଯେ ସାର୍ଟିଫିକେଟ୍ କିପରି ବାହାର କରାଯାଏ କିମ୍ବା ସାହାଯ୍ୟ କରିବାକୁ ହାତ ବଢ଼ାଇ ନଥିଲେ। ଏହା ଏକ ସ୍ପଷ୍ଟ ସିଷ୍ଟମାଟିକ୍ ଫେଲ୍ୟୁଅର ବା ବ୍ୟବସ୍ଥାଗତ ବିଫଳତା, ଯେଉଁଠି ସାଧାରଣ ଲୋକଙ୍କ ପାଇଁ କାହାରି ପାଖରେ ନା ଅଛି ସମୟ, ନା ଅଛି ସମ୍ବେଦନଶୀଳତା। ଅସହାୟତାର ସୀମା। ବାରମ୍ବାର ନିରାଶ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଜିତୁ ମୁଣ୍ଡା ଏମିତି ଏକ ନିଷ୍ପତ୍ତି ନେଲେ ଯାହା ସମସ୍ତଙ୍କୁ ଚମକାଇ ଦେବ। ପ୍ରଥମେ ସେ ନିଜ ହାତରେ ନିଜ ଭଉଣୀଙ୍କ ସମାଧି ଖୋଳି ଶବ ବାହାର କଲେ। ତାପରେ ସେହି ଅସ୍ଥିକୁ ଧରି ଖାଲି ପାଦରେ ପୁରା 3 କିଲୋମିଟର ରାସ୍ତା ଚାଲି ଚାଲି ବ୍ୟାଙ୍କରେ ପହଞ୍ଚିଲେ। ଟିକେ ଚିନ୍ତା କରନ୍ତୁ, ସେହି ଦୃଶ୍ୟ କେତେ ହୃଦୟ ବିଦାରକ ହୋଇଥିବ। ଶେଷରେ ବ୍ୟାଙ୍କରେ ପହଞ୍ଚି ନିଜ ଭଉଣୀର ମୃତ୍ୟୁର ସାକ୍ଷ୍ୟ ସ୍ୱରୂପ ସେହି ଅସ୍ଥିକୁ ବ୍ୟାଙ୍କ ଅଧିକାରୀଙ୍କ ଟେବୁଲ ଉପରେ ରଖିଦେଲେ। ଏହା କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ବରଂ ଆମ ସମାଜର ଏକ ନିଷ୍ଠୁର ବାସ୍ତବତା ଥିଲା। ଯେତେବେଳେ ସେ ଅସ୍ଥି ଧରି ବ୍ୟାଙ୍କ ଭିତରେ ପଶିଲେ, ସେଠାରେ ଉପସ୍ଥିତ ଥିବା ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାମବାସୀ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲେ। ପରେ ଯେତେବେଳେ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେଲା, ପୁରା ଦେଶ ଆଶ୍ଚର୍ଯ୍ୟ ହୋଇଗଲା। ଆମ ଆଖପାଖରେ ଏମିତି କିଛି ଘଟିପାରେ ବୋଲି ସମସ୍ତଙ୍କୁ ଅବିଶ୍ୱାସନୀୟ ଲାଗୁଥିଲା। ନିଜର ଏକ ସତ୍ୟତା ପ୍ରମାଣିତ କରିବା ପାଇଁ ଜଣେ ନିରୀହ ବ୍ୟକ୍ତିକୁ ଏତେ ତଳକୁ ଖସିବାକୁ ପଡ଼ିବ, ତାହା କେହି ସ୍ୱପ୍ନର ସୁଦ୍ଧା କଳ୍ପନା କରିନଥିଲେ। କଥା ଏତେ ବାଟ ଗଲା ପରେ ଯାଇ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା। ତୁରନ୍ତ ପୁଲିସ ଏବଂ ପ୍ରଶାସନ ଏହି ଘଟଣାରେ ହସ୍ତକ୍ଷେପ କଲେ। ଯେଉଁ ଅମ୍ଲାତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏତେ ସମସ୍ୟା ଉପୁଜିଥିଲା, ତାହା ରାତାରାତି ସମାଧାନ ହୋଇଗଲା ଏବଂ ଜିତୁ ମୁଣ୍ଡାଙ୍କୁ ଶେଷରେ ତାଙ୍କ ଭଉଣୀଙ୍କର ସେହି ଟଙ୍କା ହସ୍ତାନ୍ତର କରାଗଲା। କେବଳ ସେତିକି ନୁହେଁ, ପୁଲିସ ଉପସ୍ଥିତିରେ ତାଙ୍କ ଭଉଣୀଙ୍କର ଅସ୍ଥିକୁ ପୁଣିଥରେ ସମ୍ମାନର ସହିତ ସମାଧି ମଧ୍ୟ ଦିଆଗଲା। ଏହି ହୃଦୟସ୍ପର୍ଶୀ ଘଟଣା ସାମ୍ନାକୁ ଆସିବା ପରେ ସମାଜର ବିଭିନ୍ନ ବର୍ଗରୁ ସହାୟତାର ଏକ ବଡ଼ ଲହରୀ ଖେଳିଗଲା। ଅନେକ ୟୁଟ୍ୟୁବର୍ସ, ସ୍ଥାନୀୟ ନେତା, ସାଧାରଣ ଜନତା ଏବଂ ଏପରିକି ପୁଲିସ ବିଭାଗ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଲୋକଙ୍କର ଏହି ବ୍ୟାପକ ପ୍ରତିକ୍ରିୟା ଏବଂ ଅସନ୍ତୋଷ ଫଳରେ ସରକାର ଏହି ଘଟଣାର ଏକ ବିଧିବଦ୍ଧ ତଦନ୍ତ ଆରମ୍ଭ କରିବାକୁ ବାଧ୍ୟ ହେଲେ। ସମାଜ ପାଇଁ ଏକ ଶିକ୍ଷା। ଯଦି ଆମେ ଦେଖିବା, ତେବେ ଏହି ଘଟଣାର ମୁଖ୍ୟତଃ 3ଟି ବଡ଼ ସମସ୍ୟା ଆମ ସାମ୍ନାକୁ ଆସୁଛି। ପ୍ରଥମଟି ହେଲା ଗ୍ରାମୀଣ ଓ ଆଦିବାସୀ ଅଞ୍ଚଳରେ ସଚେତନତାର ଘୋର ଅଭାବ। ସେଠାରେ ଲୋକମାନେ ଆଇନ ଓ ସରକାରୀ ନିୟମ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଦ୍ୱିତୀୟଟି ହେଉଛି ଆମ ବ୍ୟବସ୍ଥାର କଠିନ ନିୟମ, ଯାହା ଅନେକ ସମୟରେ ଜଣେ ସାଧାରଣ ଓ ଅଶିକ୍ଷିତ ମଣିଷର ବାସ୍ତବ ସ୍ଥିତିକୁ ବୁଝିବାରେ ବିଫଳ ହୋଇଥାଏ। ଆଉ ତୃତୀୟ ତଥା ସବୁଠାରୁ ବଡ଼ କଥା ହେଉଛି ମାନବତାର ଅଭାବ। ଆଜିକାଲିର ଆଧୁନିକ ପ୍ରଶାସନିକ ପ୍ରକ୍ରିୟା ଏବଂ ଗରିବ ସମ୍ପ୍ରଦାୟ ମଧ୍ୟରେ ଥିବା ଏହି ବିରାଟ ବ୍ୟବଧାନକୁ ଏହା ଖୁବ୍ ସ୍ପଷ୍ଟ ଭାବେ ଦର୍ଶାଉଛି।
এই ଏକ୍ସପ୍ଲେନର ଶେଷ କରିବା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନିଶ୍ଚୟ ଧ୍ୟାନ ଦେବା। କେବେ କେବେ ଜଣେ ମଣିଷକୁ ତାର ମୌଳିକ ଅଧିକାର ପାଇଁ ଅତ୍ୟଧିକ କଷ୍ଟ ସହିବାକୁ ପଡ଼ିଥାଏ। ଏହି ଗୋଟିଏ ଧାଡ଼େ ବର୍ତ୍ତମାନର ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ ଆମ ସିଷ୍ଟମ ଏତେ ଯାନ୍ତ୍ରିକ ହୋଇଯାଇଛି ଯେ ସେଠି ସାଧାରଣ ମାନବିକତା ପାଇଁ ଟିକିଏ ବି ସ୍ଥାନ ନାହିଁ? କାହିଁକି ଜଣେ ନିରୀହ ଗରିବ ବ୍ୟକ୍ତିକୁ ସମ୍ମାନର ସହ ବଞ୍ଚିବାକୁ ବା ନିଜ ହକ୍ ପାଇବାକୁ ଏତେ ବଡ଼ ସଂଘର୍ଷ କରିବାକୁ ପଡ଼ୁଛି? ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ଆଜିର ଏହି ଏକ୍ସପ୍ଲେନରରେ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।